ଯେକୌଣସି ସଫଳତା ବ୍ୟକ୍ତିମାନଙ୍କର ଯଦି ଜୀବନ କାହାଣୀ ବିଷୟରେ ଜାଣିବାକୁ ଚେଷ୍ଟା କରିବା ତେବେ ସମସ୍ତଙ୍କର ଗୋଟିଏ କମନ୍ ଗୁଣ ରହିଥାଏ। ସେମାନେ କେବେ ବି ଯେକୌଣସି କାମକୁ କାଲି ପାଇଁ ରଖନ୍ତି ନାହିଁ। କାଲିର କାମ ଆଜି କରନ୍ତି, ଆଜିର କାମ ବର୍ତ୍ତମାନ କରନ୍ତି, ବର୍ତ୍ତମାନ କାମ ବର୍ତ୍ତମାନ ହିଁ କରନ୍ତି। ଆଉ କିଛି ବଳକା ଟାଇମ୍ରେ ଚିନ୍ତା କରନ୍ତି ଯେ ସେମାନେ ଆଗକୁ ଆଉ କ'ଣ କରିବେ। ଦ୍ୟାଟ୍ ଇଜ୍ ଦ ରିଏଲ୍ ସିକ୍ରେଟ୍ ଅଫ୍ ଦ ସକ୍ସେସ୍। ଏହି ବାକ୍ୟକୁ ଯେଉଁ ମନୁଷ୍ୟ ଶୀଘ୍ର ବୁଝି ଯାଇଥାଏ ଜୀବନରେ ସେମାନେ ବହୁତ ଶୀଘ୍ର ଆଗକୁ ବଢ଼ନ୍ତି ଆଉ ସକ୍ସେସ୍ ହୁଅନ୍ତି। ଆପଣଙ୍କ ଜୀବନରେ ଏମିତି ଏକ ବଡ଼ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ ଯେ ଖରାପ କ୍ଷେତ୍ରରେ ଲଗାଇବା ପାଇଁ ଆପଣଙ୍କୁ ସମୟ ନ ପାଆନ୍ତୁ। ନିଜକୁ ସଫଳତା ବନାଇବା ପାଇଁ ଏତେ ବ୍ୟସ୍ତ ହୋଇଯାଆନ୍ତୁ ଯେ ଖରାପ ହେବା ପାଇଁ ସମୟ ନ ପାଆନ୍ତୁ ଆଉ ଖରାପ ହେବା ପାଇଁ ଚିନ୍ତା ନ କରନ୍ତୁ। ନିଜକୁ ସଫଳତା ବନାଇବା ପାଇଁ ଏତେ ବ୍ୟସ୍ତ ହୋଇଯାଅ ଯେ କୌଣସି ବାଧାବିଘ୍ନ ଆସିଲେ ବି ମୁକାବିଲା କରନ୍ତୁ। ଆପଣଙ୍କ ଜୀବନରେ ଯେଉଁ ଲକ୍ଷ୍ୟ ରହିଛି ସେହି ଲକ୍ଷ୍ୟକୁ ହାସଲ କରିବା ପାଇଁ ଇଣ୍ଟରେଷ୍ଟ ରହିବା ଦରକାର। ଯେମିତି କେବେ ବି କହିବେ ନାହିଁ ମୋର କାମ କରିବା ପାଇଁ ଇଚ୍ଛା ହେଉନାହିଁ। ଆପଣ ଯେଉଁ କାମ କରୁଛନ୍ତି ସେହି କାମ ଉପରେ ଆପଣଙ୍କର 100% ଇଣ୍ଟରେଷ୍ଟ ରହିବା ଦରକାର। ତେବେ ଯାଇ ଆପଣ ସଫଳତା ପାଇପାରିବେ। ଯେଉଁମାନେ କହନ୍ତି କି ମୋର ଆଜି କାମ କରିବାର ଇଚ୍ଛା ହେଉନାହିଁ କିମ୍ବା ଅଳସୁଆ ଲାଗୁଛି, ମୋ ଦ୍ୱାରା ହେବ ନାହିଁ, ଏହିଭଳି ଶବ୍ଦକୁ ଆଜିଠୁ ବନ୍ଦ କରିଦିଅନ୍ତୁ ଆଉ ଶପଥ ନିଅନ୍ତୁ ଜୀବନରେ କେବେ ବି ଆପଣଙ୍କ ମୁହଁରେ ଏଇଭଳି ବାକ୍ୟ ବାହାର କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ଯାହା ବି କରୁଛନ୍ତି ସେହି କାମକୁ ବାଧା ଦେବା ପାଇଁ 1000 ଜଣ ଆସିବେ କିନ୍ତୁ ବନ୍ଦ କରିବାର ଚିନ୍ତାଧାରା କେବେ ବି ଆଣିବେନି ଆଉ ନେଗେଟିଭ୍ ଚିନ୍ତାରୁ ଦୂରେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।